ओम शांति। सद्गुरु सत शिक्षक सत्य पिता निराकार परमात्मा शिव पितांकर सत्यनिष्ठ आत्मिक संतान मानंकु सद्गुरुवारर शुभ सकाळरे हृदयर सहित ईश्वरीय शुभ अभिनंदन सुस्वागतम सुप्रभात। जेपरि कौनसी व्यक्ति अनेक दिन बाहरे रहिबा परे निज परिवार सहित मिसिबा पई फेरुथिबा समय को चातक परि चाहि रही थाए। दिन जेते जेते पाखेई आसु थाए मनरे उमंग आउ उत्साह सेते सेते बढ़ी चली थाए। परिवार सदस्य साई पड़िसा सांग साथी समस्तंकर चेहरा मानसपट को चली आसंती एपरिकी गाँ भूईर दृश्य भी आखि आगरे नाची उठे। यह तो साधारण कथा जहाँ समस्ते अनुभव करिछंती। तेबे एबे आम समस्तंकु निजस्व घर अर्थात परमधाम ब्रह्मलोक को जीवाकु पड़िबो। एक कथा स्वयं सर्व आत्मांक पिता परमात्मा आसी स्मृति देउछंती कहुछंती कि हे मोर आत्मिक संतान गण एबे घर को फेरि जिबाकु हेबो। सेथि पई देहर अभिमान को त्याग करि चाल। सबु अहंकार जथा मु एते भल एते धनवान एई सबु अभिमान को छाड़ी निज को आत्मा बोली भाविबा दरकार। जेहेतु द्वापर जुगरु तुमे माने आत्मार स्मृति को भूली निज को शरीर भावी शरीरर बंधन रे एपरि छंदी होई जाइछ आहो फेरिबार बाट पाउना हो। जे भली मूसा जनता भितरे पशित जाउछि किंतु सत चेष्टा सत्वे मध्य से बाहर को बाहरी पारु नाही ठीक सही भली। तेणु भगवानंकर श्रीमत हेउछि निजकु ज्योतिर्बिंदु निराकार आत्मा भावी निराकार अशरीरी परमात्मा शिव पितांकु मने पकेई चाल। तेबे देह अहंकार कारणरु आत्मारे जन्म जन्मांतररु जेउ पापर बोझ अछि ताहा समाप्त होई आत्मा दैवी गुण संपन्न होइजिवो। निजर बहुत श्रेष्ठ भाग्य निर्माण होइजिवो। परंतु प्रथमे एही निश्चय हेबा दरकार कि मु गोटिए आत्मा एबे मते एही शरीर को छाड़ी घर को फेरिबा को हेबो। सेथि पई एही पुरुणा दुनिया रे मन लगेबार नाही। शिव बाबा आमको पाठ पढ़ाउछंती एवं निज साथीरे घर को मध्य नेइजिबे। तेणु तांकरी श्रीमतरे ही आमको चालिबाकु हेबो। श्रीमत अनुसारे चाली निजर तथा निजर मित्र संबंधी मानकर मध्य कल्याण करियाकु पड़िबो। जेऊ माने श्रीमतरे चालू नहंती बा जेऊ मानंकु पढ़ेला बाला ईश्वर पितांको उपरे निश्चय नहीं कि विश्वास नहीं से माने कौनसी कामर नुहंती। कारण अनेक जन्मरु मनमत परमत गुरुमत आदिरे चली चली बुद्धि भ्रष्ट होई
ଅଥର ବୁଦ୍ଧି ହୋଇଯାଇଛନ୍ତି। ଏବେ ଏହି ଶ୍ରେଷ୍ଠ ମତରେ ନ ଚାଲିବା ଦ୍ୱାରା ନିଜର ଭାଗ୍ୟକୁ ନିଜେ ହରେଇ ବସିବା ସାର ହେବ। ଯେଉଁ ଈଶ୍ୱର ପିତାଙ୍କୁ ଅନେକ ଜନ୍ମ ହେଲା ଡାକି ଆସିଛେ, ସେହି ପିତା ଏବେ ଆସି ଆମମାନଙ୍କୁ ମନୁଷ୍ୟରୁ ଦେବତା କରୁଛନ୍ତି। ଏହାର ମହତ୍ତ୍ୱକୁ ଉପଲବ୍ଧି କରି ନିଜର ଭବିଷ୍ୟ ଭାଗ୍ୟକୁ ଶ୍ରେଷ୍ଠ କରିବା ପାଇଁ ଘର ଗୃହସ୍ଥରେ ରହି ସବୁକିଛି ନିମିତ୍ତ ହୋଇ ସମ୍ଭାଳି ବୁଦ୍ଧିକୁ ପରମାତ୍ମାଙ୍କ ସହିତ ଲଗେଇ ରଖିବା ବୁଦ୍ଧିମାନୀର କାର୍ଯ୍ୟ ଅଟେ। ମହାମନିଷୀମାନେ କହିଛନ୍ତି, କାଲିର କାର୍ଯ୍ୟ ଆଜି ଏବଂ ଆଜିର କାର୍ଯ୍ୟ ଏବେ କରିବା ଦରକାର। କିଏ ଜାଣେ ଏହି ସମୟ ଆଉ ମିଳିବ କି ନ ମିଳିବ। ଭଗବାନ କହୁଛନ୍ତି, ଏହି ସୃଷ୍ଟି ନାଟକରେ ହାର ଜିତ୍ ଦୁଃଖ ସୁଖର ଖେଳର ଅବଧି 5000 ବର୍ଷ, ପରନ୍ତୁ ଶାସ୍ତ୍ରରେ ଏହାକୁ ବହୁତ ଲମ୍ବା କରି ଲେଖିଦେଇଥିବାରୁ ସମସ୍ତେ ଆଜି ଭ୍ରମିତ ହେଉଛନ୍ତି। ଉଦାହରଣ ସ୍ୱରୂପ, ଏହି କଳିଯୁଗର ଆୟୁଷକୁ ଶାସ୍ତ୍ରରେ କୁହାଯାଇଛି କି ଆହୁରି 40,000 ବର୍ଷ ବାକି ରହିଛି କଳିଯୁଗକୁ। ଥରେ ଚିନ୍ତା କରନ୍ତୁ ତ ଏହି କଥାର ସତ୍ୟତା ବିଷୟରେ। ଯେତେବେଳେ କି ବିଶ୍ୱ ଆଜି ଦୁଃଖ ଅଶାନ୍ତି ଭୟ ଅଗ୍ନିରେ ଛଟପଟ ହେଉଛି, ବୈଜ୍ଞାନିକ ଦୃଷ୍ଟିକୋଣରୁ ହେଉ, ଧାର୍ମିକ ବା ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ହେଉ, ବା ସାମାଜିକ ବିଧି ବ୍ୟବସ୍ଥା ଦୃଷ୍ଟିକୋଣରୁ ହେଉ, ଏ କଥା କେହି ମଧ୍ୟ ସ୍ୱୀକାର କରିବେ ନାହିଁ କି ଏହି ସୃଷ୍ଟିର ଏବେ ଅନ୍ତିମ ସମୟ ଉପନୀତ। ତେଣୁ ଶିବ ବାବାଙ୍କ ସହିତ ସର୍ବଦା ସଚ୍ଚା ରହିବାକୁ ହେବ, କିଛି ବି ଲୁଚେଇବାର ନାହିଁ। ବହୁତ ବହୁତ ରାଜକୀୟତା ପୂର୍ବକ ଏବଂ ବୁଦ୍ଧିମାନ ହୋଇ ଚାଲିବାକୁ ହେବ, ଯେହେତୁ ଭବିଷ୍ୟ ନୂତନ ଦୁନିଆ ସତ୍ୟଯୁଗୀ ସ୍ୱର୍ଗ ଦୁନିଆରେ ତୁମେ ରାଜପଦ ପ୍ରାପ୍ତ କରିବା ପାଇଁ ପୁରୁଷାର୍ଥ କରୁଛ। 21 ଜନ୍ମ ପାଇଁ ପ୍ରତ୍ୟେକଙ୍କୁ ଆତ୍ମଜ୍ଞାନ ଦେଇ ଜୀବଦାନ ଦେବାର ମହାନ ସେବା କରି ପୁଣ୍ୟ ଆତ୍ମା ହେବାକୁ ପଡ଼ିବ। ଛୁଞ୍ଚିରେ କଳଙ୍କି ଲାଗିବା ଭଳି ବର୍ତ୍ତମାନ ଆତ୍ମାରେ ବିକାର ରୂପକ ଯେଉଁ କଳଙ୍କି ଲାଗିଯାଇଛି, ତାକୁ ଯୋଗର ଯାତ୍ରା ଦ୍ୱାରା ଛଡ଼େଇବାକୁ ପଡ଼ିବ। ଶିବ ବାବା କହୁଛନ୍ତି, ସ୍ନେହ ରୂପକ ଉଡ଼ାଣ ଦ୍ୱାରା ବାବାଙ୍କର ନିକଟବର୍ତ୍ତୀ ହେବାର ଅନୁଭବ କରି ସମ୍ମାନର ସହିତ ପାସ୍ ହୁଅ। ସ୍ନେହ ଏପରି ଏକ ଜିନିଷ, ତେଣୁ ସ୍ନେହ ରୂପକ ଉଡ଼ାଣ ହିଁ ଶାରୀରିକ ହିସାବରେ, ମାନସିକ ହିସାବରେ ଏବଂ ଆନ୍ତରିକ ହିସାବରେ ବାବାଙ୍କର ନିକଟବର୍ତ୍ତୀ କରିଦେଇଥାଏ। ତେବେ ସ୍ନେହର ଅର୍ଥ ହେଲା ବାବାଙ୍କ ନିକଟରେ ରହିବା ଏବଂ ପରିସ୍ଥିତି ରୂପକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସହିତ ପ୍ରତ୍ୟେକ ପରିସ୍ଥିତିକୁ ସହଜରେ ଅତିକ୍ରମ କରିଯିବା। ଯଦି ମାୟା ଏବଂ ପ୍ରକୃତିର ଝଡ଼ ତୋଫାନ ଠାରୁ ସୁରକ୍ଷିତ ରହିବାକୁ ଚାହୁଁଛ, ତେବେ ଶିବ ବାବାଙ୍କର ହୃଦୟ ସିଂହାସନର ଅଧିକାରୀ ହୋଇଯାଅ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ପୁନଶ୍ଚ ଆସନ୍ତାକାଲି ଆମେ ସମସ୍ତେ ଏକତ୍ରିତ ହୋଇ ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ଶ୍ରବଣ କରିବା, ନିଜ ଜୀବନରେ ଧାରଣ କରି ନିଜର ଭାଗ୍ୟକୁ ଶ୍ରେଷ୍ଠ କରି ଗଢ଼ି ତୋଳିବା, ତା ସହିତ ସାରା ବିଶ୍ୱର ମଧ୍ୟ
कल्याण करि चलिबा। सारा विश्वर आत्मा माने सुख आ शांतिर अनुभव करंतु। ओम शांति, ओम शांति, ओम शांति।